ଆଜି ଆମେମାନେ ଗୋଟେ ସ୍ନାକ୍ସର ରେସିପି ବନେଇବା। ଆଗକୁ ଦୀପାବଳି ଆସୁଛି ଆଉ ଏଇ ଦୀପାବଳିରେ ସମସ୍ତଙ୍କ ଘରେ ନିଶ୍ଚୟ ମିଠା ବା ସ୍ନାକ୍ସର ରେସିପି ବନିଥାଏ। ତ ଆମେମାନେ ଆଜି କିଛି ଗୋଟେ ୟୁନିକ୍ ଷ୍ଟାଇଲର ସ୍ନାକ୍ସ ରେସିପି ବନେଇବା, ଯେଉଁଟାକି ଆପଣମାନେ ଚା ସହିତ ଇଭିନିଂରେ ଏନ୍ଜୟ କରିପାରିବେ କିମ୍ବା ଆପଣଙ୍କ ଘରୁ ଯଦି କିଏ ଗେଷ୍ଟ ଆସୁଛନ୍ତି, ତାଙ୍କୁ ମଧ୍ୟ ସର୍ଭ କରିପାରିବେ। ଆପଣ ସମସ୍ତଙ୍କୁ ମୋ channel bake and cook Bai ସିନୁକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଏ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ବାଜରାର ଅଟା ନେଇ ନେଇଛି। ବାଜରା, ଆମେ ଯାହାକୁ ପଲ୍ ମିଲେଟ୍ ବୋଲି କହୁ, ତ ତାକୁ ମୁଁ ନେଇ ନେଇଛି ପାଖାପାଖି 2.5 କପ୍। ଆପଣ ବାଜରା ବଦଳରେ ଚାହିଁଲେ ଏଠି ମାନେ ଯେଉଁ ଆମର ରାଗି ଆସୁଛି, ତାର ରାଗିର ଅଟାରେ ମଧ୍ୟ ଏଇଟା ବନେଇ ପାରିବେ। ଏଇଟା ବହୁତ ହିଁ ହେଲ୍ଦି ଥାଏ। ଆଉ ଏଠି ମୁଁ ପାଖାପାଖି କ୍ୟାରମ୍ ସିଡ଼୍ ହାଫ୍ ଚାମଚ ଦେଇଦେଇଛି ବା ଜୁଆଣି ହାଫ୍ ଚାମଚ ଦେଇଦେଇଛି। ଆଉ ଏଠି ମୁଁ ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇଦେଇଛି। ମୁଁ ଏଠି ହେଙ୍ଗୁ ମଧ୍ୟ 1/4 ଟି ସ୍ପୁନ୍ ଦେଇଦେଇଛି। ଆଉ ରେଡ଼୍ ଚିଲି ଫ୍ଲେକ୍ସ ମୁଁ ଏଠି ହାଫ୍ ଟି ସ୍ପୁନ୍ ଦେଇଦେଇଛି। ତାପରେ ଆମେ ଏଠି କିଛି କସ୍ତୁରୀ ମେଥିକୁ ଏଇଭଳିଆ ଭାବେ ହାତରେ ଏମିତିଆ କ୍ରସ୍ କରିକି ଦେଇଦେବା। ଆଉ ଦେଲା ପରେ ଆମେ ଏଠି କ'ଣ କରିବା ନା ଘିଅ ଆଡ଼୍ କରିବା। ମୁଁ ପାଖାପାଖି ଏଠି 1.5 ସ୍ପୁନ୍ ଘିଅ ବ୍ୟବହାର କରିଛି, ଗାଈ ଘିଅ। ଆଉ ଘିଅ ଦେଲା ପରେ ଆମେ ଏଠି କ'ଣ କରିବା ନା ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିବା। ତ ମୋତେ ଏଠି ଯେତିକି ଲୁଣ ଦରକାର, ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଇଛି। ଆଉ ଲୁଣ ଦେଲା ପରେ ଆମେ କ'ଣ କରିବା ନା ଏଠି କିଛି ପାଉଡ଼ର ସୁଗାର ଦେବା ବା ଚିନି। ମୁଁ ଏଠି 1 ଚାମଚ ପାଉଡ଼ର ଚିନି ମଧ୍ୟ ଦେଇଦେଇଛି। ଆଉ ଏସବୁକୁ ଦେଲା ପରେ ଆମେ ଏମିତି ହାତ ସାହାଯ୍ୟରେ ବହୁତ ବଢ଼ିଆ ଭାବେ ଆମେ ଏହାକୁ ମିକ୍ସ କରିକି ନେଇ ନେବା ଏବଂ ଆମେ ସେ ପର୍ଯ୍ୟନ୍ତ ତାକୁ ମିକ୍ସ କରିବା, ଯେପର୍ଯ୍ୟନ୍ତ ଏଇଟା ଗୋଟେ ସେପ୍‌ର ନ ଆସିଯାଇଛି। ମାନେ ଆମେ ଯେମିତି ହାତରେ ଯଦି ୟାକୁ ଆମେ ଏମିତି ମୁଠେଇକି ଧରିବା ନା, ତ ଏଇଟା ଗୋଟେ ସେପ୍ ନେଇ ନେଉଥିବ, ଯେମିତିକା ମାନେ ପାଉଡ଼ର ଗୁଡ଼ାକ ଗୋଟେ ଜାଗାରେ ଜମା ହେଇଯାଉଥିବ। ତ ସେ ପର୍ଯ୍ୟନ୍ତ ଆମେ ଏହାକୁ ମିକ୍ସ କରିବା। ଆଉ ମିକ୍ସ କଲା ପରେ ଆମେ କ'ଣ କରିବା ନା ଏହାକୁ ଚକଟିବା। ତ ଆମେ କ'ଣ କରିବା ନା ଏଠି ଗରମ ପାଣିର ବ୍ୟବହାର କରିବା। ଆମେ ଜମା ବି ଏଠି ଥଣ୍ଡା ପାଣି ବ୍ୟବହାର କରିବାନି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଭଳିଆ ଭାବେ ଆମେ ଯେତେବେଳେ ମୁଠା ବାନ୍ଧିବା ନା, ଏଠି ଗୋଟେ ଏଇଭଳିଆ ଭାବେ ମାନେ ମୁଠାରେ ସେପ୍ ପଳେଇ ଆସୁଥିବ, ସେଇ ପର୍ଯ୍ୟନ୍ତ ଆମେ ଏହାକୁ ମିକ୍ସ କରିକି ନେବା। ମୁଁ ଏଠି ଗରମ ପାଣି ଆଡ଼୍ କରିଦେଇଛି। ପାଖାପାଖି ଏବେ ମୁଁ ଅଧା କପ୍ ପାଣି ଆଡ଼୍ କରିଛି। ଆଉ ପାଣି ଦେଲା ପରେ ମୁଁ ଏହାକୁ ଧୀରେ ଧୀରେ ମିକ୍ସ କରିକି ନେଉଛି। ତ ଆମେ ଯେମିତିକା ଯେତିକି ଯେତିକି ପାଣି ଦରକାର, ସେତିକି ହିଁ ପାଣି ଏଠି ମାନେ ଷ୍ଟେପ୍ ୱାଇଜ୍ ଦେଇ ଚାଲିବା। ଆମେ ଏକା ସାଙ୍ଗରେ ପାଣି ସବୁ ଦେବାନି, ନହେଲେ ଏଇଟା ପାଣିଆ ହେଇଯିବ। ଆମେ ଏହାକୁ ଗୋଟେ ଟାଇଟ୍ ମାନେ do ଭଳିଆ ବନେଇବା, ମାନେ ପୁରାପୁରି ଢିଲା ନୁହେଁ, ପୁରା ଟାଇଟ୍ କରିକି ୟାକୁ ଚକଟିବା। ତ ଏଇଭଳିଆ ଭାବେ ଆମେ ଯେତେବେଳେ ହାତରେ ଚକଟିକି ଏଇଭଳିଆ ଭାବେ do ସେପ୍‌ର ଆସିଯିବ, ଆମେ କ'ଣ କରିବା ନା ଏହାକୁ ମାନେ ଘୋଡ଼େଇକି ଛାଡ଼ିଦେବା। ପାଖାପାଖି 15 ମିନିଟ୍ ପାଇଁ ଆମେ ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ଘୋଡ଼େଇକି ଛାଡ଼ି ଦେଉଛି 15 ମିନିଟ୍ ରେଷ୍ଟ ପାଇଁ। ତ 15 ମିନିଟ୍ ପରେ ଆମେ ଏଥିରୁ ବନେଇବା ଷ୍ଟାର୍ଟ କରିବା। ତାପରେ ଦେଖନ୍ତୁ, ଆମେ 15 ମିନିଟ୍ ପରେ ବର୍ତ୍ତମାନ ଲିଡ଼୍ଟି କାଢ଼ି ନେଇଛେ। ଆଉ ମୁଁ ଏଥିରୁ ଗୋଟେ ମାନେ ଗୁଳା ବନେଇବା ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆମେ ଗୁଳାର ସାଇଜ୍ ପୁରା ଯେତେ ଆପଣ ଛୋଟରେ ରଖିପାରିବେ, ସେତେ ଭଲ। ମାନେ ଯେହେତୁ ଆମର ଏହାର ନାଁ ହେଲା ବାଜରା କଏନ୍ସ, ତ ଏଇଟାର ଆମେ ଯେମିତି କଏନ୍ର ଆକାର ରୁହେ ନା, ଆମେ ସେଇ ଆକାରରେ ୟାକୁ ବନେଇବା। ଆପଣ ଚାହିଁଲେ ଯେକୌଣସି ଅଲଗା ସେପ୍ରେ ମଧ୍ୟ ବନେଇ ପାରିବେ, କିନ୍ତୁ ଏଇଟା ଜମା ବି ବେଲି ହେବନି। ତ ଆମେ କ'ଣ କରିବା ନା ଏମିତି ହାତ ସାହାଯ୍ୟରେ ହିଁ ଆକୁ ପ୍ରେସ୍ କରିକି ଏଇଭଳିଆ ଭାବେ ଗୁଳା କରିକି ନେବା। ଆଉ ଏମିତି ଗୋଲ ହେଲା ପରେ ଆମେ କ'ଣ କରିବା ନା ତାକୁ ଏଇଭଳିଆ ଭାବେ ହାତ ସାହାଯ୍ୟରେ ପ୍ରେସ୍ କରି ନେବା। ଆଉ ପ୍ରେସ୍ କରିକି ନେଇକି ଏଇଭଳିଆ ଭାବେ ଆକାରରେ ଆମେ ଏମିତି ପାମ୍ପୁଡ଼ି ଟାଇପ୍ର ବନେଇକି ନେଇ ନେବା। ଦେଖନ୍ତୁ, ଏଠି ମୁଁ ସବୁଯାକ ଏଇଭଳିଆ ଭାବେ ବନେଇକିରି ନେଇ ନେଇଛି। ଆଉ ନେଲା ପରେ କ'ଣ କରୁଛି ନା ଆକୁ କ'ଣ କରିବା ନା ଆମେ ଚାମଚ ସାହାଯ୍ୟରେ ମାନେ ଆକୁ କଣା କଣା କରିକି ନେଇ ନେବା, ଯାହାଦ୍ୱାରା ଏଇଟା ତେଲରେ ଯେତେବେଳେ ଆମେ ଆକୁ ଛାଣିବା ନା, ଏଇଟା ଜମା ବି ଫୁଲିବନି। ନହେଲେ ଆମେ ଯଦି ବିନା କଣା କରି ଆକୁ ପକାଇଦେବା, ତାହେଲେ ଏଇଟା ପୁରୀ ଭଳିଆ ଫୁଲି ଯାଇପାରେ। ତ ସେଥିପାଇଁ ଆମେ କ'ଣ କରିବା ନା ଆକୁ ଏମିତି ଚାମଚ ସାହାଯ୍ୟରେ, ଦେଖନ୍ତୁ ଆପଣ, ଗୋଟେ ଗୋଟେ ଏମିତି କଣା କରିକି ତାକୁ ନେଇ ନେବେ। ଯଦି ଆପଣଙ୍କ ଲୋକାଲିଟିରେ ପଲ୍ ମିଲେଟ୍ ମିଳୁନି ବା ବାଜରା ମିଳୁନି, ତାହେଲେ ଆପଣ ଚାହିଁଲେ ଯେଉଁ ଆମର ରାଗି ବା ମାଣ୍ଡିଆ ମିଳେ, ସେଥିରୁ ମଧ୍ୟ ଆପଣ ଏମିତି ବନେଇ ପାରିବେ କିମ୍ବା ଅଟାରୁ ମଧ୍ୟ ଏମିତି ବନେଇ ପାରିବେ। ଏଇଟା ବହୁତ ହିଁ ଟେଷ୍ଟି ଏବଂ ହେଲ୍ଦି ଥାଏ। ତ ଆମେ କ'ଣ କରିବା ନା ଆକୁ ବର୍ତ୍ତମାନ ଛାଣିବା। ତ ମୁଁ ଏଠି କ'ଣ କରିଛି ନା ତେଲ ଗରମ କରି ନେଇଛି। ତେଲକୁ ଆପଣ ବେଶୀ ଗରମ କରିବେନି, ମିଡ଼ିୟମ୍ ହିଟ୍ ହେଲା ପରେ ହିଁ ଆମେ ଆକୁ ପକାଇବା। ନହେଲେ ବେଶୀ ହିଟ୍ କଲେ ଏଇଟା ଜଲ୍ଦି ରେଡ଼୍ ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିଯିବ। ଆମକୁ ଆକୁ ପୁରାପୁରି କ୍ରିସ୍ପି କରିବାର ଅଛି। ଆକୁ ଆମେ ଷ୍ଟୋର୍ କରିକି ରଖିପାରିବା। ଆପଣ ଚାହିଁଲେ ଏହାକୁ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତ ଏଇଟା କିଛି ବି ହେବନି। ଆଉ ଆପଣ ଯେତେବେଳେ ବି ଚା, ସନ୍ଧ୍ୟାବେଳେ ଚା କିମ୍ବା କଫି ପିଉଛନ୍ତି, ତା ସାଙ୍ଗରେ ମଧ୍ୟ ସାଇଡ଼୍ରେ ଏଇଟା ଏନ୍ଜୟ କରିପାରିବେ ବା ପିଲାଙ୍କ ଟିଫିନ୍ରେ ବି ମଧ୍ୟ ଏଇଟା ଦେଇପାରିବେ। ଏଇଟା ବହୁତ ହି ହେଲ୍ଦି ଥାଏ। ଆଉ ଆମେ ୟାକୁ ମାନେ କ'ଣ, ଯେହେତୁ ଏଇଟା ମିଲେଟ୍ ନା, ତ ମିଲେଟ୍ ତ ନିହାତି ଖାଇବା ଦରକାର। ତ ଆଜିକାଲି ମିଲେଟ୍ର ଟ୍ରେଣ୍ଡ ବହୁତ ଚାଲିଛି। ତ ସବୁ ଜାଗାରେ ଲୋକମାନେ ମିଲେଟ୍ ବହୁତ ବହୁତ ପ୍ରିଫର୍ କରୁଛନ୍ତି। ତ ଆପଣ ନିଶ୍ଚୟ ଏଇଭଳି ଭାବେ ବନାନ୍ତୁ। ଆକୁ ଆମେ ବାଜରା କଏନ୍ସ ବା ବାଜରାର ମଠରି କହିପାରିବା କିମ୍ବା ଆମେ ଏହାକୁ ବାଜରା ପାମ୍ପୁଡ଼ି ମଧ୍ୟ କହିପାରିବା। ଦେଖନ୍ତୁ, ଏଇଭଳି ଭାବେ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ନା, ସେତେବେଳେ ଆମେ ଏହାକୁ ତେଲରୁ ଛାଣି ନେବା। ଆଉ ଛାଣିକି ନେଲା ପରେ ଆମେ କ'ଣ କରିବା ନା, ଏହାକୁ ଗୋଟେ ଟିସୁ ପେପରରେ ରଖିନେବା। ତା ଦ୍ୱାରା ଏଥିରେ ଯାହା ବି ତେଲ ଅଛି, ସେଗୁଡ଼ିକ ଟିସୁ ପେପରରେ ଭଲ ଭାବରେ ଆବଜର୍ଭ ହେଇଯିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ସେକେଣ୍ଡ ଭାରିର, ମାନେ ଯେଉଁ ଆମର କରିଥିଲେ ବାଜରା କଏନ୍ସ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ମୁଁ ଏଠି ପକାଇ ଦେଇଛି। ଆଉ ପକାଇଲା ପରେ ଆକୁ ମଧ୍ୟ ସେମ୍ ମାନେ ପ୍ରୋସେସ୍ରେ ମୁଁ ଛାଣିକିରି ନେଇ ନେଉଛି। ଏବଂ ଛାଣିଲା ପରେ ଆମେ କ'ଣ କରିବା ନା, ଏଗୁଡ଼ିକ ଯେତେବେଳେ ପୁରାପୁରି ଥଣ୍ଡା ହେଇଯିବ ନା, ତାପରେ ଆମେ ଆକୁ କ'ଣ କରିବା ନା, ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିନେବା। ତ ଆକୁ ଆମେ ବାହାରେ ହିଁ ଷ୍ଟୋର୍ କରିବା, ଫ୍ରିଜ୍ରେ ରଖିବା କିଛି ଦରକାର ନାହିଁ। ତ ଏଗୁଡ଼ିକ ପାଖାପାଖି ଆପଣଙ୍କର ମାସେ ପର୍ଯ୍ୟନ୍ତ ଆରାମସେ ଚାଲିବ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳି ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।